ଆପଣମାନଙ୍କର ଆଶୀର୍ବାଦରୁ ଜଗନ୍ନାଥଙ୍କ ଆଶୀର୍ବାଦ ଏଭରେଷ୍ଟ ଚଢ଼ି ପ୍ରଥମେ ଜାତୀୟ ପତାକା ଜଗନ୍ନାଥ ପତାକା ଖଣ୍ଡାୟତ ପତାକା ଉଡ଼େଇଛି ମଧ୍ୟ ପାଇଁ ଗର୍ବ। ଆମେ ଆଜି ଯେଉଁ ଗୋଟେ ରିସେପ୍ସନ୍ କମିଟି ହେଇଛି ତା ସାନ ଭାଇ ଅଛି ଚେୟାରମ୍ୟାନ ଏ କମିଟିର। ଆଜି ସମସ୍ତ ଦାୟିତ୍ୱ ତା ଉପରେ ଦିଆଯାଇଛି, ସମସ୍ତେ ତା ଡାକରାରେ ଏକାଠି ଆମେ ହେଇଛୁ। ଏଠୁ ପ୍ରସେସନ୍ କରିକି ଯିବୁ ସେ ଛକ ଯା ଗେଟ୍ ଯା ଗେଟ୍ ପ୍ରସନ୍ନ ଚାଲିବା ପ୍ରସନ୍ନ ବନ୍ଦ। ଏସବୁ ଭାଇମାନେ ଚାଲିବା ଭାଇମାନେ ଏଇ ଯେଉଁ ଅନ୍ୟ ବାଜା ଫଜା ମାଉସା ମନ୍ଦିର ପଳାଇବ। ଆମେ ଗୋଟେ ମଟରସାଇକେଲରେ ଯିବୁ ରାଲିରେ ଏମିତି ଦେଇକି ଫେରେ ମାଉସା ମନ୍ଦିରରେ କାଠି ହେବୁ। ସେଠି ଯେଉଁ ସଭା ହେବ ସ୍ପିକରକୁ ଡାକିଛୁ ମାତ୍ର ଅଧଘଣ୍ଟା, କାରଣ ଭାଇମାନେ ଖାଇଲେ ଘରକୁ ଯିବେ। ପାଗ ବି ବଢ଼ିଆ ଦେଇଛି, ଯେଉଁ ଯଦି ସେ ଖରା ହେଇଥାନ୍ତା ଏ ତମେ ଫେଣ ବାହାରିନଥାନ୍ତା, ଆରେ ଜୋରେ କହ କେମିତି ଇନ୍ଦ୍ର କବଳ କରିଦେଇଛି ଦେଖୁଛ, ଇନ୍ଦ୍ର ସାହାଯ୍ୟ କରୁଛି।